ନାଇଁ ପାରିବା ସବୁ ଜାଗାରେ ହବ ହଁ। ହାତକାଠି ଯୋଉ ପାଠ ହବ ସେଇଟା ତ ମୁଡ଼ି ମୁଡ଼ି ଅଛି ତ ଏମିତି ଗୋଟେ ଯୋଉ ଜାଗା ଅଛି ସେଇଟା ଯୋଉଟା କି ବାଳ ମୁଡ଼ି ମୁଡ଼ି ଟିକେ ମୁଡ଼ା ଟାଇପର ବଙ୍କା ଟାଇପର ଆଉ କୋଉଠି ଅଛି ଭାବନ୍ତୁ ପୁରା ପାଦରେ ରହୁଛି ତମେ ଗୋଡ଼ରେ ବି ରହୁଛି ଆମର ଆଖିର ପ୍ରାୟତଃ ଲୋକମାନଙ୍କର ଆଖି ଡୋଳା ଖୋଲିଲେ ସେଇଟା କ'ଣ ମୁଡ଼ିକିରି ରହେ ଆମେ ଏବେ ନୂଆ ନୂଆ ପ୍ରାକ୍ଟିସ୍ କରୁଛୁ ବଟ୍ ପ୍ରଥମେ କ'ଣ ହଉଥିଲା କି I've been dreaming on in my head like I've seen it, a life